ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। କଟକ ଜିଲ୍ଲା ମହାଙ୍ଗା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପୂର୍ଣ୍ଣତୟା ଜରିଆ ନଦୀରେ ବୋଇତ ବନ୍ଦାଣ ଉତ୍ସବ ଓ ନୌକା ବିହାର କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଯୁବ ବିଜେଡି ସଭାପତି ଶରତ କୁମାର ମହାପାତ୍ର, ସ୍ଥାନୀୟ ସରପଞ୍ଚ ପ୍ରଦୀପ୍ତ କୁମାର ସିଂହ, ପୂର୍ବତନ ଅଧ୍ୟକ୍ଷ ଭିକାରୀ ଚରଣ ସ୍ୱାଇଁ ଏବଂ ରାଜକିଶୋର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଜରିଆ ନଦୀ ପାଇଁ ଶ୍ରମଦାନ କରିଥିବା କିଛି ଲୋକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କଟକ ଜିଲ୍ଲା ମହାଙ୍ଗା ଜଳସ୍ୱରପୁର ଅନନ୍ତେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଝିଅ ବୋହୂମାନଙ୍କୁ ନେଇ ଏକ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗ୍ରାମ ପ୍ରଧାନଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହଲତା ଦାସ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅଭୟଚରଣ ପଣ୍ଡା, ଜୟଦେବ ଦାସ, ସମାଜସେବୀ ଯାଦବ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ପୁରୁଣା ସଂସ୍କୃତି ଓ କଳା କାଳକ୍ରମେ ହଜିଯାଉଥିବା ବେଳେ ଏଭଳି କାର୍ଯ୍ୟକ୍ରମ ଅତ୍ୟନ୍ତ ପ୍ରଶଂସନୀୟ ବିୟର କମ୍ପାନୀ ପାଇଁ ଗଛ କଟାଯାଇଥିବା ବଳରାମପୁର ଗ୍ରାମ ଏବେ ରାଜ୍ୟ ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଛି। ବିଜେପି କଂଗ୍ରେସ ଦଳର ନେତା ଦାମୋଦର ରାଉତଙ୍କ ବଳରାମପୁର ଗସ୍ତ ଆଜି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାଳିଥିଲା। ବୈଜୟନ୍ତ ଗଛ କଟାଯାଇଥିବା ସ୍ଥାନ ପରିଦର୍ଶନ କରିବା ସହିତ ସେଠାରେ ପ୍ରତୀକାତ୍ମକ ଗଛ ଲଗାଇଥିଲେ। ଶିଳ୍ପାୟନ ପାଇଁ ଏହିପରି ଏକ ଘଞ୍ଚ ଜଙ୍ଗଲରୁ ଗଛ କାଟିବା ସମ୍ପୂର୍ଣ୍ଣ ବେଆଇନ ବୋଲି ସେ ମତ ପ୍ରକାଶ କରିଥିଲେ। ବର୍ତ୍ତମାନ ତୃତୀୟ ମହଲାରେ କାର୍ଯ୍ୟରତ ତଥା ଢେଙ୍କାନାଳର ତତ୍କାଳୀନ ଜିଲ୍ଲାପାଳ 2014 ମସିହାରେ ବେଆଇନ ଭାବରେ ଏହି ଜମିର କିସମ ପରିବର୍ତ୍ତନ କରିଛନ୍ତି। ତାଙ୍କ ସହିତ ଅନ୍ୟ ଦୋଷୀ ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବୈଜୟନ୍ତ ଦାବି କରିଛନ୍ତି। ଦେଖନ୍ତୁ, ମୁଁ ଆଜି ଗୋଟେ ଗଛ ଲଗାଇଲି, ଅନ୍ୟ ବନ୍ଧୁମାନେ ଜଣେ ଗୋଟେ ଗୋଟେ କରି ଲଗାଇଲେ, 8-10ଟା ଗଛ ଏବେ ଲାଗିଛି। ମୁଁ ଆଶା କରୁଛି ଯେ ବୃକ୍ଷରୋପଣ ଗୋଟେ ବହୁତ ଭଲ ଉଦ୍ୟମ, ଗଛ ନିଶ୍ଚିତ ଭାବରେ ଲଗାଇ ହେବ। କିନ୍ତୁ ଯେଉଁଟା 50 ବର୍ଷ 100 ବର୍ଷ ପୁରୁଣା ଗଛ, ତାକୁ 1000ଟା କାଟିଦେଲେ ସାଙ୍ଗେ ସାଙ୍ଗେ ତ ସେଇଟା ରିପ୍ଲେସ୍ କରିହେବ ନାହିଁ। କିନ୍ତୁ ମୁଁ ଧନ୍ୟବାଦ ଜଣାଇବି ଗାଁବାଲାଙ୍କୁ, ଯେଉଁ ପ୍ରକାର ସେମାନେ ଆଗରୁ ଯତ୍ନ ନେଇଥିଲେ, ଯେଉଁ ପ୍ରକାର ସେମାନେ ସାହସ ଦେଖାଇକି ଏତିକିରେ ଅଟକାଇଦେଲେ ଆଉ ଧ୍ୱଂସ ହେବା ଆଗରୁ। ମୁଁ ଆଶା କରୁଛି ସେମାନେ ଯଦି ଇଣ୍ଟରେଷ୍ଟ ନେଇକି ଆକୁ ଜଗିବେ, ଆଉ ସରକାର ଯଦି ସାହାଯ୍ୟ କରିବ, ପୁଣି ଥରେ ଏଭଳି ଗଛ ଆଉ ଥରେ ବିଲ୍ଡ଼ଅପ୍ ହେବ, କିନ୍ତୁ ଚଞ୍ଚଳ ହେବନି, ଟାଇମ୍ ନେବ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାର ତୀର୍ଥଲ ମହାନଦୀ ବେଳାଭୂମି ଗୋପିଆକୁଦଠାରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚେକିତୂଳ ବୋଇତ ବନ୍ଦାଣ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ବୋଇତ ବନ୍ଦାଣରେ ସ୍ଥାନୀୟ ବିଧାୟିକା ଡାକ୍ତର ରାଜଶ୍ରୀ ମଲ୍ଲିକ ଓ ତାଙ୍କ ସ୍ୱାମୀ ଇଞ୍ଜିନିୟର ଆଶୁତୋଷ ମଲ୍ଲିକ ସାଧବ ସାଧବାଣୀ ବେଶରେ ବୋଇତ ବସାଇଥିଲେ। 2002 ମସିହାରୁ ତୀର୍ଥଲର ଗଣପର୍ବ ହୋଇ ଆସିଥିବା ଚେଳିତୂଳ ବୋଇତ ବନ୍ଦାଣ ଓ ବାଲିଯାତ୍ରା ଉତ୍ସବରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବିଧାୟକ ଦମ୍ପତି ଏ ପୂର୍ବାହ୍ନ 9 ଘଟିକାରେ ଗୋପିଆକୁଦ ଡାକବଙ୍ଗଳାଠାରୁ ନିଜ ଦଳୀୟ ବିଜେଡି ଦଳର କର୍ମୀ ଓ ସଂଗଠକ ସହ ବାଜାବାଣ ରୋଷଣୀ କରି ତୀର୍ତ୍ତୋଲ ମହାନଦୀ ଘାଟରେ ବୋଇତ ବନ୍ଦାଣ ଉତ୍ସବ ପାଳିଥିବା ଦେଖିବାକୁ ମିଳିଥିଲା। ଅଙ୍ଗନବାଡ଼ି କର୍ମୀ ଓ ପ୍ରଶାସନିକ କର୍ମଚାରୀମାନେ ବିଧାୟକଙ୍କୁ ସହାୟତା ଯୋଗାଇ ଦେଇଥିଲେ। ଚେଳିତୋଳ ବୋଇତ ବନ୍ଦାଣ ପରିଷଦରେ ଚଳିତ ବର୍ଷ ତହସିଲଦାର ବିଡ଼ିଓଙ୍କ ସମେତ ପୁରୁଣା କର୍ମକର୍ତ୍ତାଙ୍କୁ ବାଦ୍ ଦେଇ ନିଜ ଦଳୀୟଙ୍କୁ ରଖି ମନମୁଖୀ ଆୟୋଜନ କରିଥିବା ଚର୍ଚ୍ଚା ହେଉଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ମହାସମାରୋହରେ ପାଳିତ ହୋଇଯାଇଛି ମହାପୁରୁଷ ମହମ୍ମଦ ହଜରତଙ୍କର ଜନ୍ମଦିବସ। ଏଥିରେ ରାଜଗାଙ୍ଗପୁର ସହରର ମୁସଲିମ ସମ୍ପ୍ରଦାୟ ତରଫରୁ ପ୍ରତିବର୍ଷ ଏଭଳି ମଧ୍ୟ ସ୍ଥାନୀୟ ଜାକଜମକରେ ମସ୍ଜିଦ୍ଠାରୁ ଶୋଭାଯାତ୍ରାରେ ଯାଇ ଫୁଟବଲ ପଡ଼ିଆରେ ଏକତ୍ରିତ ହୋଇ ମୌଲାନାମାନଙ୍କ ଦ୍ୱାରା ମହାପୁରୁଷ ମହମ୍ମଦଙ୍କ ବିଷୟରେ ଆଲୋଚନାରେ ଭାଗ ନେଇଥିଲେ। ପରିଶେଷରେ ମୁସଲିମ ପଞ୍ଚାୟତ କମିଟି ତରଫରୁ ଗରିବ ମହିଳାମାନଙ୍କୁ 20ରୁ ଅଧିକ ସିଲେଇ ମେସିନ୍, କମଳ ଓ ସ୍ଥାନୀୟ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାର ଉମରକୋଟ ନବରଙ୍ଗପୁର ମୁଖ୍ୟ ରାସ୍ତାର ଡାବୁଗାଁ ସରାଗୁଡ଼ଠାରେ ଉମରକୋଟ ବ୍ରହ୍ମପୁର ଯାଉଥିବା ସରକାରୀ ବସ୍ ବିପରୀତ ଦିଗ ଜୟପୁର ଓ ଗୁରୁସିଂହାରୁ ରାୟଘର ଆସୁଥିବା ବେସରକାରୀ ବସ୍ ମଧ୍ୟରେ ଧକ୍କା ହେବାରୁ ଘଟଣାସ୍ଥଳରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଆହତ ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଡାବୁଗାଁ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଡାବୁଗାଁ ପୋଲିସ ଏ ଘଟଣା ଉପରେ ନଜର ରଖିଛି। ନୂଆପଡ଼ା ଜିଲ୍ଲା ସ୍ଥାନୀୟ ଜିଲ୍ଲାପାଳଙ୍କ ସଭାଗୃହଠାରେ ପ୍ରଥମ ଥର ଜିଲ୍ଲାସ୍ତରୀୟ ମଣ୍ଡିଆ କିଣା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଯୋଗାଣ ଅଧିକାରୀ ଅଶୋକ ଦାସ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ପ୍ରଫୁଲ୍ଲ କୁମାର ମହାନନ୍ଦ, ଡିଟିଏ ଜାହେଦ ମହମ୍ମଦ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଜିଲ୍ଲାରେ ପ୍ରଥମ ଥର ପାଇଁ ମାଣ୍ଡିଆ କିଣା ପାଇଁ ମଣ୍ଡିଆର ଆରମ୍ଭ ହୋଇଥିବା ଡିସେମ୍ବର ମାସ ଆରମ୍ଭରେ ଏଥିପାଇଁ ମଣ୍ଡି ଖୋଲାଯିବାର ବ୍ୟବସ୍ଥା କରାଯିବା ସହ TDDC ଦ୍ୱାରା ମାଣ୍ଡିଆ କିଣାଯିବ। ଜିଲ୍ଲାର ସର୍ବମୋଟ 2352 ଜଣ ଚାଷୀ ଏଥିପାଇଁ ରେଜିଷ୍ଟ୍ରେସନ କରିସାରିଲେଣି। ତେବେ ଜିଲ୍ଲାର 5ଟି ବ୍ଲକରେ 2ଟି ଲେଖାଏଁ ମଣ୍ଡି ଖୋଲିବା ପାଇଁ ପ୍ରସ୍ତାବ ଦିଆଯାଇଛି।
আজি আমার নূপড়ার আমার প্রথম থর পাই রাগি প্রোক্যুরমেন্ট মিটিং আজি আমি হোল্ড করলু। এথর যেমতি স্টেট লেভেলে ডিসাইড হয়েছি কি টিডিসিসি আমার রাগি পরচেজ করব। আমার নূপড়ার বহুত আমার মিলেট মিশন বি নূপড়ার রান করছে, আমার তিনটা ব্লকসে যেটা এক্সটেন্ড হয়েছে আউ পাঁচটা ব্লক কু বি আমার রেজিস্ট্রেশন বহুত ভালো হয়েছে। আমার 2300টা ফার্মর্স আমার রেজিস্টার করেছেন। আজি আমি ডিসকস করলু কো কো জায়গায় আমি মন্ডি করবু। টেন্টেটিভলি ফার্স্ট উইক অফ ডিসেম্বর রে আমি মন্ডি স্টার্ট করবু। আশা করছু এইথর আমি যে এমএসপি অছি সেটা ফার্মার্স কু আমি দেইপারিব ও ভালো প্রোকিউরমেন্ট হব, যেটা কি লেটেস্ট স্টেজে নূপড়ার ডাইভার্সিফিকেশন অফ ক্রপ যেটা আমি চাহুছু রে আমাকে হেল্প করব। পদ্মপুর উপখণ্ডের সমস্ত নদী তট ও পোখরীর ভোর সকাল কার্তিক পূর্ণিমা উপলক্ষে বৈত ভসাণী সহ মন্দির মানকরে ব্রতধারী ভিড় জমি দীপদূপ প্রজ্বলন সহ শ্রদ্ধাু মানে দেবাদেবী আরাধনা করে। পুরোনাকালু ওড়শাবাসী পরম্পরা অনুযায়ী পাড়িত হয়ে আসু বৈত ভসাণী পর্ব বর্তমান বঞ্চি রয়েছে। বৈতরে বসে সাধব পুয় মানে বিদেশক বাণিজ্য যাচ্ছে। এই পরম্পরা অনুযায়ী কার্তিক পূর্ণিমা দিন পাড়িত হুয়ে বৈত বন্দাণ উৎসব। এছাড়া কার্তিক মাসের উপবাস করে মাস সারা হবিষ করি শ্রদ্ধাু মান উপবাসের কার্তিক পূর্ণিমা দিন সমাপ্তি হয়ে বড় ভোরু হবিষ্যাড়ি মানে বুড় পকাই ভগবান দর্শন করে থাকে। পদ্মপুরের মধ্যে এনে মন্দির মানকরে বেশ ভিড় জমি। ওড়িশা প্রাইম বুলেটিন এটি রাখুছু। অধিক খবর পাই লগ্ন করুন আমার ওয়েবসাইট www.headlinesodisha.com রে রহুছু। নমস্কার।